ଧାର୍ଯ୍ୟ ତାରିଖରୁ 5 ଦିନ ବିତି ଯାଇଥିଲେ ମଧ୍ୟ ଭତ୍ତା ଟଙ୍କା ମିଳିଲା ନାହିଁ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ମାଣିତ୍ରୀ ପଞ୍ଚାୟତର ଚଳିତ ମାସ 15 ତାରିଖରେ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ଟଙ୍କା ମିଳେ। ହେଲେ ଏଥର ଠିକ୍ ସମୟରେ ଭତ୍ତା ଟଙ୍କା ମିଳିନାହିଁ। ଆଜି 20 ତାରିଖ ହେଲେ ମଧ୍ୟ ବୁଢ଼ାବୁଢ଼ୀମାନଙ୍କୁ ଭତ୍ତା ଟଙ୍କା ମିଳିଲା ନାହିଁ। ଆଜି ମାଣିତ୍ରୀ ପଞ୍ଚାୟତର ସରପଞ୍ଚ ଅନୁପସ୍ଥିତି ବେଳେ ପଞ୍ଚାୟତରୁ ଏ ବର୍ଷା ସମୟରେ ବହୁ ବୟସ୍କ ପୁରୁଷ ଓ ମହିଳା ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ଭତ୍ତା ଟଙ୍କା ନ ପାଇ ନିରାଶ ହୋଇ ଘରକୁ ଫେରିଛନ୍ତି। ମାଣିତ୍ରୀ ପଞ୍ଚାୟତର ଆୟତନ କ୍ଷେତ୍ର ଗ୍ରାମଗୁଡ଼ିକ ଦୂର ଦୂରତା ହୋଇଥିବାରୁ ଲୋକମାନେ ଆସି ଫେରିଯିବା ବଡ଼ କଷ୍ଟକର ଅଟେ। ମାଣିତ୍ରୀ ପଞ୍ଚାୟତ ବହୁ ସମୟରେ ଖୋଲା ଯାଉନଥିବା କଥା ଆଜିର ଆସିଥିବା ହିତାଧିକାରୀମାନେ ଉପସ୍ଥିତ ରହି କହିଛନ୍ତି। ଏ ବିଷୟରେ ମାଣିତ୍ରୀ ସରପଞ୍ଚ ଶ୍ରୀମତୀ ମନ୍ଦାକିନୀ ଦାସଙ୍କୁ ଯୋଗାଯୋଗ କରିବାରୁ କହିଲେ, ବ୍ଲକରୁ ଟଙ୍କା ଆସିନଥିବାରୁ ଭତ୍ତା ଟଙ୍କା ବଣ୍ଟନ କରିବା ସମ୍ଭବ ହୋଇନାହିଁ। ତାହାପରେ ବ୍ଲକ କାର୍ଯ୍ୟାଳୟର ବିଏସ୍ଏସ୍ ଓ ସରୋଜ କୁମାର ନାୟକଙ୍କୁ ପଚାରିବାରୁ କହିଲେ, ଚଳିତ ମାସ 15 ତାରିଖ ସରକାରୀ ଛୁଟି ଥିଲା। ତାହା ପରଠାରୁ 19 ତାରିଖ ପର୍ଯ୍ୟନ୍ତ ବ୍ଲକର ସମସ୍ତ କର୍ମଚାରୀମାନେ ନିର୍ବାଚନ ପ୍ରଶିକ୍ଷଣ ତାଲିମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଭତ୍ତା ଟଙ୍କା ବଣ୍ଟନ ବିଳମ୍ବ ହୋଇଥିଲା। ଆଜି ବ୍ୟାଙ୍କର ଟଙ୍କା ମଜୁଦ ନଥିବାରୁ ଭତ୍ତା ଟଙ୍କା ହିତାଧିକାରୀମାନଙ୍କୁ ଦେଇପାରିନଥିଲେ। ଆସନ୍ତାକାଲି କିମ୍ବା ପରଦିନ ସମସ୍ତ ହିତାଧିକାରୀମାନଙ୍କୁ ଭତ୍ତା ଟଙ୍କା ବଣ୍ଟନ କରାଯିବ ବୋଲି ବିଏସ୍ଏସ୍ଓ ଶ୍ରୀ ନାୟକ କହିଛନ୍ତି। ମାଣିତ୍ରୀ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରଫୁଲ୍ଲ କୁମାର ଦାସ ସହଯୋଗ କରିଥିଲେ। ଉକ୍ତ ହିତାଧିକାରୀମାନଙ୍କ ମଧ୍ୟରେ ଥିଲେ କୃଷ୍ଣଚନ୍ଦ୍ର ତିଆଡ଼ି, ସନାତନ ଦାସ, ରମ୍ଭାମଣି ଦାସ, ମାୟାଧର ଦାସ, ବିଶୁ ମଲ୍ଲିକ, ଗୟାଧର ଦାସ, ପୁନି ଦାସ, ବାସନ୍ତୀ ଦାସ, ସତ୍ୟଭାମା ଦାସ ଉପସ୍ଥିତ ରହି ଭିଡ଼ିଓ ମାଧ୍ୟମରେ ବିଡ଼ିଓଙ୍କୁ ଜଣାଇଛନ୍ତି। ଏ ବିଷୟରେ ଖଇରା ପ୍ରଶାସନ ଅଧିକାରୀମାନେ କହିଛନ୍ତି, ଭବିଷ୍ୟତରେ ଏଭଳି ବ୍ୟତିକ୍ରମ ହେବ ନାହିଁ ବୋଲି କହିଛନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପାଥାଳିଆ ନ୍ୟୁଜ୍।